ନମସ୍କାର। କେମିତି ଅଛନ୍ତି ବନ୍ଧୁମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଜି କଥା ହେବା, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏଇଟାକୁ ମହାପୁରୁଷ କହିନାହାନ୍ତି, ଇଏ ଗୋଟେ ଗରିବ ଲୋକ ଉପରେ ବିତି ଯାଇଥିବା କିଛି ଘଟଣା। ଗୋଟେ ଗରିବ ଲୋକ ହିଁ ଏଇଟା ଏଇ କଥା ପଦକ କହିଛି। ଏଠି ଯଦି ଜଣେ ନାରୀ ନିଜ କର୍ମ କରୁଛି ହାତରେ ଦାଆ ଧରି, ତାକୁ ବହୁତ କଦର୍ଯ୍ୟ ଭାଷା ଶିକ୍ଷିତ ଲୋକମାନେ କୁହନ୍ତି, ଦୋଚାରୁଣୀ, କଳଙ୍କିନୀ, ବେଶ୍ୟା। ମୋ ସ୍ୱାମୀ, ମୋ ଘର, ମୁଁ ନିଜେ ଏଇଠି, ମାନେ ମୋ ଘର ଏଇଟା। ମୋ ସ୍ୱାମୀ ସହ ମୁଁ କର୍ମ କରେ ଦିନ ସାରା। କିଛି ଚାଲିକି ଯାଉଥିବା ବ୍ୟକ୍ତି, ମାନେ ଯେମିତି କଣ୍ଟା ବାଡ଼କୁ ଲୁଗା ଛାଟିକି, ସେମିତି ମୋ ବର୍ତ୍ତମାନ ମୋ ପଛରେ ପଡ଼ିଛନ୍ତି। ଚାଲି ଯାଉଥିବେ, ମୋତେ ଦେଖେଇ ଶିଖେଇ ହେଇ କହିବେ, କାହିଁ ଡ୍ରେସ୍ ପିନ୍ଧୁଛି? ବଡ଼ ଲୋକଙ୍କୁ ଉତ୍ତର ନାହିଁ। ପଇସାବାଲା, ବାବୁ ବୋଲଉଥିବା ଲୋକମାନେ ବିଧବାମାନଙ୍କୁ ରକ୍ଷିତା କରି ବର୍ଷ ବର୍ଷ, ଯୁବ ବୟସରୁ ବୃଦ୍ଧ ବୟସକୁ ଆସୁଛ ରଖିକି, ତୁମକୁ ଲଜ୍ଜା ଲାଗୁନି? ବୟସ କମ୍, ବାହାତୋଳା ହେଇନ, ସଇଆଣି କରିକି ପର ଖଟରେ ଶୋଉଛ ବର୍ଷ ବର୍ଷ ଧରିକି, ତୁମକୁ ଲଜ୍ଜା ଲାଗୁନି? ଏଠି ମୁଁ କାହା ସାଙ୍ଗରେ ବୁଲୁନି କି କାହା ପୁରୁଷ ବା କାହା ସ୍ୱାମୀ ପୁଅ ମୋ ଘରକୁ ଆସୁନାହାନ୍ତି କି ମୁଁ କାହା ଘରକୁ ଯାଉନି। ମୋ ସାଙ୍ଗ ହେଲା ମୋ କର୍ମ। ଦିନସାରା କାମ ହିଁ ମୋର ସାଙ୍ଗ। ମୋ ଦୋକାନକୁ ଯେଉଁ ଆସନ୍ତି ବନ୍ଧୁମାନେ, ସେମାନେ, ମୋ ଦୋକାନ ଟିକେ ଗହଳି ରୁହେ, କିଛି ଲୋକ ଏମିତିକି କର୍ଜା କରିବାକୁ ବି ରେଡ଼ି ହେଇକି ଆସୁଛନ୍ତି। ଦେଖେଇ ଶିଖେଇ ବହୁତ ଭାଷା ବି କମେଣ୍ଟ କରୁଛନ୍ତି ଚାଲି ଯାଉଥିବେ। ଥରେ ନିଜକୁ ଦେଖ, ନିଜର ବୟସ ଗଲାଣି ହେଲା। ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତୁମ ପାଖରେ ପଇସା ବଳ ଅଛି, ରାଜନୀତି ବଳ ଅଛି, ବନ୍ଧୁ ବଳ ଅଛି, ତେଣୁକରି ତୁମେ ଯାହା କହିପାରିବ, ଯାହା କରିପାରିବ। ବୟସ ଗଲାଣି, ପର ସ୍ତ୍ରୀକି ସ୍ତ୍ରୀ ମାନେ ରକ୍ଷିତା କରି ରଖୁଛ ବିଧବାମାନଙ୍କୁ, ତେଲ ଲୁଣ ଘରର ଯାବତୀୟ ତାଙ୍କ ବିଲ ବାଡ଼ି ସବୁ କରୁଛ, ତୁମକୁ ସରମ ଲାଗୁନି? ତୁମକୁ ଲାଜ ଲାଗୁନି ନା? କିଏ ଜାଣନ୍ତିନି? ଫୁଲ ଫୁଟିଲେ ଜଗତର ବାସେ। ତୁମେ ଭାବୁଛ କେହି ଜାଣନ୍ତିନି? ହେଲା, ସମସ୍ତେ ଜାଣନ୍ତି। ଆଜି ଗୋଟେ ଏଇ ସଇଆଣି ମାନେ ସଂସ୍ଥାଟା ସବୁଆଡ଼େ ବ୍ୟାପିଛି। କାହା ଘରକୁ ଗଲେ ହେନ୍ତି କିଏ କହିବ କାହା ଘରେ ପଶିଲା? ତେଣୁକରି ସଇ କରିକିରି ଏଇଟା ଲାଇସେନ୍ସ ହେଇଗଲା ନା? ଦିନ ରାତି ଖଟରେ ଶୋଉଛ ଯାଇକି, ତୁମକୁ ସରମ ଲାଗୁନି? ମୁଁ ଆଖୁ ତାଞ୍ଛିକି ମୁଁ ମୋ ସ୍ୱାମୀ ସହ ମୁଁ ଖଟୁଛି, ମୋତେ ସରମ ଲାଗିବ? ତୁମେ ଯଦି ଏତେ ଇଚ୍ଛାରେ ଜଳୁଛ, ମରୁଛ, ମରୁନ, ଲେଖିକି ମରିବ, ପଡ଼ିଶା ଘର ଭଲରେ ଚଳିଲେ ମୁଁ ଦେଖି ସହିପାରୁନି, ସେଥିପାଇଁ ମୁଁ ଆତ୍ମହତ୍ୟା କଲି। ଯେଉଁ ନାରୀ ହାତରେ ଦା ଧରି ନିଜେ ଦୁଃଖ କରେ, ନିଜ ପିଲାଙ୍କୁ, ନିଜ ସ୍ୱାମୀ ସହ ଅଛି, ନିଜ ପିଲାଙ୍କ ତୁଣ୍ଡରେ ଆହାର ଦେଇପାରେ, ସେଇ ନାରୀ ବି ଦା ଧରି ଶତ୍ରୁର ସାମ୍ନା କରିବ। ମୁଁ ଥରେ ଛାଡ଼ିଦେଲି, ଆଉ ଯିଏ ବି ମୋ ଦୁଆରକୁ ଆସିକି ମୋତେ ଖରାପ ଭାଷାରେ ଗାଳି ଗୁଲଜ କରିବ, ତୁମ ଭଦ୍ରଲୋକ ମୁଖା ପିନ୍ଧା ମୁଁ ପରଦା ହଟେଇ ଦେବି। ସେଇ ଭିଡ଼ିଓ ହିଁ ମୁଁ ଆପଣଙ୍କ, ଯିଏ ଆସିବ ମୋ ଦୁଆରକୁ, ତାର ଭିଡ଼ିଓ କରିକି ମୁଁ ଛାଡ଼ିବି। ଲୋକ ଜାଣିଏ, ବାହାର ଦେଶରେ ଯେଉଁମାନେ ରୁହନ୍ତି, ଯେ ଆମ ଗାଁରେ ଏ ଭଉଣୀ ଜଣକ କି ଏଇ ମହିଳା ଜଣକ କରୁଛନ୍ତି ଏମିତି, ପୁରୁଷ ଲୋକ ତାଙ୍କୁ ଏମିତି କରନ୍ତି। ନିଜ ଗାଁ ମାଟିର ଲୋକମାନଙ୍କର ଭିଡ଼ିଓ ସେ ବାହାର ଲୋକରେ ଥାଇ, ବାହାର ଦେଶରେ ଥାଇକି ସେ ଦେଖିବ। ଯିଏ ଆସୁଛ ଆଉ ଆସ ରେଡ଼ି ହେଇକି କଳି କରିବା ପାଇଁ, ମୁଁ ବି ରେଡ଼ି ହେଇକି ଅଛି। ଗୋଟେ ଥର ଛାଡ଼ିଦେଲି, ଭାଗ୍ୟ ଭଲ ଭିଡ଼ିଓ କଲିନି, କିନ୍ତୁ ଆଉ ନାହିଁ। ମୋ କାମ ଭଲ, ମୁଁ ଭଲ। କାହା ଘର ଦ୍ୱାର ଆଖପାଖ ମୁଁ ଯିବାର ନାହିଁ କି ଲୋଡ଼ା ନାହିଁ ମୋର ବି। ମୋ କାମ ହିଁ ମୋ ସାଙ୍ଗ। ଏମିତିରେ ତ ଆଖୁ ପଣା ମୋର ଚାଲିଥିଲା, ଏବେ ଗୁଡ଼, ଆଗକୁ ବି ବହୁତ ନୂଆ ନୂଆ ମୋର ହେବ। ମୋର କାହା କଥା ବିଚାର ଟିକେ ବି ନାହିଁ କି ରହିବନି। ମୋ ସ୍ୱାମୀ ଭଲ, ମୋ କାମ ଭଲ, ମୋ ପରିବାର ଭଲ, ମୁଁ ଭଲ। ମୋ ପଛରେ ଲାଗନି, ମୋ ପଛରେ ପଡ଼ନି। ତୁମେ ଭାବୁଛ ତୁମର ଏଇ କଥା ମୁଁ ଡରିବି? ଜମା ନୁହଁ। ତୁମମାନଙ୍କର ମାନେ ନିର୍ଲଜ ମୁହଁ ହେଇକି ତୁମର ଟାଣ ଚୋର ମୁହଁ କହନ୍ତିନି, ରାଣ୍ଡ ଗୁଡ଼ାକୁ, ବିଧବା ଗୁଡ଼ାକୁ ଧରିକି ବୁଲୁଛ। ତୁମମାନଙ୍କୁ ଲାଜ ସରମ ନାହିଁ ନା? ଅନ୍ୟକୁ କହିବା ଆଗରୁ ଥରେ ନିଜକୁ ଦେଖ, ନିଜ କି କି କର୍ମ କରିଛ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସେୟାର କରିବେ। ଯେଉଁ ଲୋକମାନେ ଅନ୍ୟକୁ କହୁଛନ୍ତି, ସେଇମାନଙ୍କ ପାଖକୁ ଏଇ ଭିଡ଼ିଓଟି ଯିବ। ସେମାନେ କିଛି ତ ମାନେ ଜାଣିଏ ତ ଅନ୍ୟକୁ କହିବା, ଅନ୍ୟକୁ କଷ୍ଟ ଦେବା, ନିଜେ କ'ଣ ଥରେ ନିଜକୁ ଦେଖ। ଏ ଭିଡ଼ିଓଟି ତା ପାଖରେ ପହଞ୍ଚୁ, ସେ ଲୋକକୁ ଶବ୍ଦ ଜାବୁଡ଼ା ତା ଗାଲରେ ବାଜୁ। ରହୁଛି, ନମସ୍କାର।